ଶିଶୁ ଅପହରଣ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସାରା ରାଜ୍ୟରେ 5000+ ଶିଶୁ ନିଖୋଜ ଥିବା ବେଳେ ପୋଲିସ ସେମାନଙ୍କର ସନ୍ଧାନ ପାଇପାରିନାହିଁ। ନୟାଗଡ଼ର ପରି ଭଳି ଅନେକ ଶିଶୁ ଅଧିକ ସଂଖ୍ୟାରେ ଦିନକୁ ଦିନ ନିଖୋଜ ହେବା ସହ ଦୁଷ୍କର୍ମର ଶିକାର ହେଉଥିଲେ ହେଁ ପୋଲିସ ପ୍ରଶାସନ ହାତ ବାନ୍ଧି ବସିଛି। ସରକାର ମଧ୍ୟ ଏହି ସମ୍ବେଦନଶୀଳ ଓ ସ୍ପର୍ଶକାତର ଘଟଣା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କଂଗ୍ରେସ ଦଳ ସରକାରଙ୍କ ବିଫଳତାକୁ ନେଇ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ସହିତ ଏହାର ପ୍ରତିବାଦ କରିଛି। ଶିଶୁ ଅପହରଣ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଏସ୍ପି ଅଫିସ୍ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଗଣଧାରଣା ଓ ପ୍ରତିବାଦ କରାଯାଉଛି। ଯଦି ସରକାର ଏହା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ଆଗାମୀ ଦିନରେ କଂଗ୍ରେସ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ।